ସୁଷମା ପାଲ ଆପଣଙ୍କ ପାଇଁ ପୁଣି ଥରେ ମୋର କବିତା ନେଇ ଆସିଛି। କବିତାର ଶୀର୍ଷକ ହେଲା ପ୍ରାକୃତିକ ବିପର୍ଯ୍ୟୟ। ବର୍ତ୍ତମାନ ସମୟରେ କରୋନା ପ୍ରାକୃତିକ ବିପର୍ଯ୍ୟୟ ହୋଇ ଆସିଛି। କରୋନା ଉପରେ ମୋର କବିତାଟି କିଭଳି ଲାଗିଲା ଆପଣ କମେଣ୍ଟ କରିବେ। ଏ କେମିତି ସମୟ ଆସିଛି, ଏ କେମିତି ସମୟ ଆସିଛି, ଆକାଶରେ ସତେ ଯେପରି ଘୋର କଳା ମେଘ ଘୋଟିଛି। ଏ କେମିତି ସମୟ ଆସିଛି, ଏ କେମିତି ସମୟ ଆସିଛି, ମନରେ କିଛି ଭୟ, କ୍ରୋଧ ଆଉ ଏକାକୀପଣର ଅନୁଭବ ଖାଲି ହେଉଛି। ଏ କେମିତି ସମୟ ଆସିଛି, ଏ କେମିତି ସମୟ ଆସିଛି, କିଏ କାନ୍ଦେ ଅବା ପରିବାର ପାଇଁ, କିଏ କାନ୍ଦେ ଅନ୍ନ ପାଇଁ, କିଏ କାନ୍ଦେ ଅବା ପରିବାର ପାଇଁ, କିଏ କାନ୍ଦେ ଅନ୍ନ ପାଇଁ, ଆଉ କିଏ କାନ୍ଦେ ପାଇଁ, ଆଉ କିଏ କାନ୍ଦେ ନିଜ ପାଇଁ, ଏଠି କାନ୍ଦେ କିଏ ଦେଶ ପାଇଁ, ଆଉ କିଏ କାନ୍ଦେ ନିଜ ପାଇଁ, ଏଠି କାନ୍ଦେ କିଏ ଦେଶ ପାଇଁ। କରୋନାର ଏଇ ଭୟାନକ ଦୃଶ୍ୟ ଚାରିଆଡ଼େ ଖେଳି ଯାଉଛି। ଏ କେମିତି ସମୟ ଆସିଛି, ଏ କେମିତି ସମୟ ଆସିଛି, କିଛି ସମାଧାନ ବାଟ ନେଇ ଏଠି ଆସିଛନ୍ତି ଗୁଣୀ ଗଣମାନେ, କିଛି ସମାଧାନ ବାଟ ନେଇ ଏଠି ଆସିଛନ୍ତି ଗୁଣୀ ଗଣମାନେ। କରୋନା ରୋଗରୁ ମୁକ୍ତି ପାଇବାକୁ କହୁଛନ୍ତି ପୁଣି କାନେ କାନେ, କରୋନା ରୋଗରୁ ମୁକ୍ତି ପାଇବାକୁ କହୁଛନ୍ତି ପୁଣି କାନେ କାନେ। ଚାଲ ମିଶି ସବୁ ଲକଡାଉନର ନିୟମାବଳୀକୁ ମାନିବା, ଚାଲ ମିଶି ସବୁ ଲକଡାଉନର ନିୟମାବଳୀକୁ ମାନିବା, ଶରୀରରେ ଥିବା ରୋଗ ପ୍ରତିରୋଧ ଶକ୍ତିକୁ ଆମେ ବଢ଼ାଇବା, ଶରୀରରେ ଥିବା ରୋଗ ପ୍ରତିରୋଧ ଶକ୍ତିକୁ ଆମେ ବଢ଼ାଇବା। ପୁଣି ଥରେ ଆମେ ଫେରିଯିବା ଚାଲ ଆୟୁର୍ବେଦର ଔଷଧକୁ, ପୁଣି ଥରେ ଆମେ ଫେରିଯିବା ଚାଲ ଆୟୁର୍ବେଦର ଔଷଧକୁ। ଯୋଗ ଆଉ ଧ୍ୟାନରେ ମନ ବଢ଼ାଇବା, ଯୋଗ ଆଉ ଧ୍ୟାନରେ ମନ ବଢ଼ାଇବା, ନିଜ ଭିତରେ ଖୋଜିବା ନିଜକୁ, ନିଜ ଭିତରେ ଖୋଜିବା ନିଜକୁ। ଏକ ସୁନ୍ଦର ଓ ସୁସ୍ଥ ପରିବେଶ ଗଠନ କରିବା, ଏକ ସୁନ୍ଦର ଓ ସୁସ୍ଥ ପରିବେଶ ଗଠନ କରିବା, ମନରେ ମିଶାଇ ମନକୁ, ମନରେ ମିଶାଇ ମନକୁ।